ମାନବିକତା ହିଁ ସବୁଠାରୁ ବଡ଼ ଧର୍ମ। ଆମେ ଯଦି ବାଟରେ କାହାକୁ ବିପଦରେ ପଡ଼ିଥିବା ଦେଖି ସାହାଯ୍ୟ କରୁଛେ, ତେବେ ତା ବଦଳରେ ସେ ଆମକୁ ସାହାଯ୍ୟ କରିବେ ବୋଲି ଆଶା ରଖନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସାହାଯ୍ୟ ହୁଏତ ଆଉ ଜଣେ ଲୋକଙ୍କୁ ସାହାଯ୍ୟ କରିବାର ପ୍ରେରଣା ଦେଇପାରେ। ସେ ଲୋକ ସାହାଯ୍ୟ ନ କଲେ ନାହିଁ, ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ମାନବିକତାକୁ ବଞ୍ଚାଇ ରଖିବା ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବା। ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ। ମାନବିକତା ହିଁ ସବୁଠାରୁ ବଡ଼ ଧର୍ମ। ଆମେ ଯଦି ବାଟରେ କାହାକୁ ବିପଦରେ ପଡ଼ିଥିବା ଦେଖି ସାହାଯ୍ୟ କରୁଛେ, ତେବେ ତା ବଦଳରେ ସେ ଆମକୁ ସାହାଯ୍ୟ କରିବେ ବୋଲି ଆଶା ରଖନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସାହାଯ୍ୟ ହୁଏତ ଆଉ ଜଣେ ଲୋକଙ୍କୁ ସାହାଯ୍ୟ କରିବାର ପ୍ରେରଣା ଦେଇପାରେ। ସେ ଲୋକ ସାହାଯ୍ୟ ନ କଲେ ନାହିଁ, ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ମାନବିକତାକୁ ବଞ୍ଚାଇ ରଖିବା ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବା। ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ